ଆଣ୍ଟି କ'ଣ କରିବି ମୁଁ, ତାକୁ ତ ମୁଁ ସବୁ ଏରିଆରେ ଖୋଜି ସାରିଲିଣି, ହେଲେ ଗଡ୍ ନୋଜ୍ ସେ କୁଆଡ଼େ ଉଭାନ ହେଇଗଲା, ସ୍ୱର୍ଗକୁ ପଳେଇଲା କି? ସେ ଯୁଆଡ଼େ ବି ଯାଇଥାଉ ତାକୁ ତୁ ଖୋଜିକି ଆଣି, କାହିଁକିନା ତୁମମାନଙ୍କ କଷ୍ଟଡିରୁ ସେ ଯାଇଛି, ଆଉ କାଲି ସକାଳ ସୁଦ୍ଧା ସେ ଏ ଘରେ ଆସିକି ପହଞ୍ଚିବା ଦରକାର। ଡୁ ୟୁ ଅଣ୍ଡରଷ୍ଟାଣ୍ଡ? ହ୍ୱାଟ୍ ଇଜ୍ ଦିସ୍ ଆଣ୍ଟି? ସନ୍ଧ୍ୟାକୁ ଘରୁ ବାହାର କରିବା ପାଇଁ ମୋ ମୁଣ୍ଡଟାକୁ ଖରାପ କରିଦେଲ, ଆଉ ଏବେ ତାକୁ ପୁଣି ଘରକୁ ନେବା ପାଇଁ ମୋ ମୁଣ୍ଡ ଖରାପ କରୁଛ, ବଟ୍ ହ୍ୱାଏ? ଘରେ ବହୁତ ଟେନସନ୍ ଚାଲିଛି କେସି, ସେ ସନ୍ଧ୍ୟା ପାଇଁ ଚାନ୍ଦ ଖାଇବା ପିଇବା ଛାଡ଼ିଦେଇଛନ୍ତି, ତାଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି, ଭଗବାନ ନ କରନ୍ତୁ ଯଦି କିଛି ହେଇଯାଏ ତାହେଲେ। ତାହେଲେ ତ ବହୁତ ଭଲ ହବ ଆଣ୍ଟି, ମୁଁ ତ ସେ ଖୁସିରେ ଏନ୍ଜୟ କରିବି। ହ୍ୟାଲୋ ହ୍ୟାଲୋ, ଆର୍ ୟୁ ଲିସନିଂ ମି ଅର୍ ନଟ୍? ହଁ ହଁ ଆଣ୍ଟି, କୁହନ୍ତୁ। ଖାଲି ଅଙ୍କଲ ନୁହେଁ, ତୋ ଭଉଣୀ ବି ଖାଇବା ପିଇବା ଛାଡ଼ିଦେଇଛି। ଓ ନୋ, ଏ ମିତୁ ବି? ମୁଁ ତ କିଛି ବୁଝିପାରୁନି, ପୁରା ଘରରେ ଯେମିତି ତା ପାଇଁ ଶୋକ ପାଳନ କରୁଛି, ସେଇଥିପାଇଁ ମୁଁ ତତେ କହୁଛି ତାକୁ ଜଲ୍ଦି ଖୋଜେ। ଇଜି ଆଣ୍ଟି, ଇଜି, ଜଷ୍ଟ ଲିଭ୍ ଇଟ୍ ଟୁ କେସି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି, ୟୁ ଜଷ୍ଟ ରିଲାକ୍ସ। ଓକେ, ଥ୍ୟାଙ୍କ୍ସ। ଇନ୍ସପେକ୍ଟର, କ'ଣ ଭାବୁଛନ୍ତି? ପ୍ଲିଜ୍ କିଛି କରନ୍ତୁ, ମୋ ଭଉଣୀର ଜୀବନ ବିପଦରେ। ୟେସ୍ ଇନ୍ସପେକ୍ଟର, ଏମିତି ନ ହଉ ଆମ ଲେଟ୍ ଯୋଗୁଁ ସନ୍ଧ୍ୟା କିଛି ବି ଅସୁବିଧାରେ ପଡ଼ିଯାଆନ୍ତୁ, ତେଣୁ ଆମକୁ ଇମିଡ଼ିଏଟ୍ କିଛି ନା କିଛି କରିବାକୁ ହିଁ ହବ। ଯଦି ଆପଣଙ୍କୁ ଅଧିକା ଫୋର୍ସ ଦରକାର ତାହେଲେ ମଗାନ୍ତୁ ଇନ୍ସପେକ୍ଟର, କିନ୍ତୁ ସନ୍ଧ୍ୟାକୁ ଖୋଜିବା ପାଇଁ ଟିକେ ବି ହେଲେ ଅବହେଳା କରନ୍ତୁନି। ଦେଖନ୍ତୁ, ଖୋଜିବାରେ ଆମର କେବେ ଅବହେଳା ହେଇନି, ଏଇ ଜଷ୍ଟ ମୁଁ କଣ୍ଟ୍ରୋଲ ରୁମ୍ରୁ ଯାହା ରିପୋର୍ଟ ପାଇଲି, ସହରର ପ୍ରତ୍ୟେକ ଗଳିକନ୍ଦି ଏଣ୍ଟାର ଏରିଆ ଆମେ ଖୋଜି ସାରିଲୁଣି, ବଟ୍ ସନ୍ଧ୍ୟାଙ୍କର ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିପାରିଲା। ହ୍ୱାଟ୍ ୟୁ ମିନ୍ ଇନ୍ସପେକ୍ଟର? ଖବର ମିଳିଲେ ଅର୍ଥ କ'ଣ? ସନ୍ଧ୍ୟା ଏମିତି କୁଆଡ଼େ ଚାଲିଯିବେ? ସେ ଲୋକ କେଉଁଠି ନା କେଉଁଠି ତ ସନ୍ଧ୍ୟାକୁ ନେଇକି ଯାଇଥିବ ନା? ୟେସ୍, ଏମିତି ଗୋଟେ ଜାଗା ଅଛି, ହୁଏତ ସନ୍ଧ୍ୟାକୁ ସେଠି ରଖାଯାଇଥାଇପାରେ, କାରଣ ଏପର୍ଯ୍ୟନ୍ତ ଆମେ କି ଆମ ଟିମ୍ କେହି ବି ସେ ଜାଗା ଖୋଜାଖୋଜି କରିନୁ। କେଉଁ ଜାଗା ଇନ୍ସପେକ୍ଟର? ଦେଖନ୍ତୁ, ଆପଣମାନେ ମୋ କଥାକୁ କେବେ ଭୁଲ ଅର୍ଥରେ ନେବେନି, କିମ୍ବା ମୋ କଥା ଶୁଣିଲା ପରେ ଜମା ଟେନସନ୍ ହେଇଯିବ। ଆକ୍ଚୁଆଲି ସିଚୁଏସନ୍ ଯାହା, ସେମିତି ଏକ ଜାଗାରେ ସନ୍ଧ୍ୟାକୁ ନେଇ ଛଡ଼ାଯାଇଥାଇପାରେ ବୋଲି ମୁଁ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛି। ଇନ୍ସପେକ୍ଟର, ଆପଣ କୁହନ୍ତୁ ନା, କେଉଁ ଜାଗା ସିଏ? ଏ ପାଖରେ ଗୋଟାଏ ରେଲ୍ ଲାଇଟ୍ ଏରିଆ ଅଛି, ହୁଏତ ସନ୍ଧ୍ୟାକୁ ସେଠି ନେଇ ଛାଡ଼ି ଦିଆଯାଇଥାଇପାରେ। ପ୍ଲିଜ୍ ଜଲ୍ଦି କିଛି କରନ୍ତୁ। ହଁ, ମୋ ଭଉଣୀ ସାଙ୍ଗରେ ସେମିତି କିଛି ଘଟଣା ଯାଉ ଯେଉଁଥିପାଇଁ ତା ଜୀବନଟା ପୁରା ନଷ୍ଟ ହେଇଯିବ। ଇନ୍ସପେକ୍ଟର, କିଛି କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଦେ ଆର୍ ଭେରି କ୍ଲେଭର, ବହୁତ ଚାଲାକ ସେମାନେ, ସବୁଆଡ଼େ ତାଙ୍କର ଲୋକ ଥାଆନ୍ତି, ଆଉ ଆମେ ସେଠି ପହଞ୍ଚିବା ଆଗରୁ ଖବରଟା ସେଠାରେ ପହଞ୍ଚିଯାଇଥିଲୁ, ଆଉ ଯଦି ବି ସନ୍ଧ୍ୟା ସେଠି ଥାଆନ୍ତି ତାହେଲେ ସେମାନେ ସନ୍ଧ୍ୟାକୁ ନେଇ ଅନ୍ୟ କେଉଁ ଜାଗାରେ ଲୁଚାଇ ଦେବେ, ଯେଉଁଠୁ କି ଆମେ ଖୋଜି ପାଇବା ବହୁତ ଡିଫିକଲ୍ଟ। ତା ମାନେ କ'ଣ, ତାଙ୍କ ଡରରେ ଆମେ ଚୁପ୍ ହେଇ ବସିଯିବା, କିଛି ବି ଚେଷ୍ଟା କରିବାନି? ଯଦି ସନ୍ଧ୍ୟା ସାଙ୍ଗରେ କିଛି ବି ଅଘଟଣ ଘଟିଯାଏ ସେଥିପାଇଁ ଦାୟୀ କିଏ ରହିବ? ଆପଣ ଆପଣ ଦାୟୀ ରହିଲେ ଲାଭ କ'ଣ? ସେତେବେଳେ ତ ସନ୍ଧ୍ୟାକୁ ଜୀବନ ନଷ୍ଟ ହେଇ ସାରିଥିବ ନା? ରିଲାକ୍ସ, ମୋ କଥାକୁ ତ ଆଟଲିଷ୍ଟ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆଇ ଥିଙ୍କ ଆମେ ଯଦି ସେଇମାନଙ୍କ ରାସ୍ତା ଦେଇ ସେମାନଙ୍କ ପାଖରେ ପହଞ୍ଚି ପାରିବା ତାହେଲେ ହୁଏତ ଆମେ ସନ୍ଧ୍ୟାଙ୍କୁ ପାଇପାରିବୁ। ଦେଖନ୍ତୁ, ଆପଣ ଯେଉଁ ରାସ୍ତା କହିବେ ଆମେ ସେ ରାସ୍ତାରେ ଯିବାକୁ ପ୍ରସ୍ତୁତ ଅଛୁ, ଆପଣ ଖାଲି କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ। କଷ୍ଟମର, ଆପଣଙ୍କୁ ଜଣେ କଷ୍ଟମର ହେଇ ସେଇ ରେଲ୍ ଲାଇଟ୍ ଏରିଆକୁ ଯିବାକୁ ହେବ, ବଟ୍ ୟୁ ଡୋଣ୍ଟ ୱରି, ଆମେମାନେ ବି ସିଭିଲ୍ ଡ୍ରେସ୍ରେ ଆପଣଙ୍କ ସାଙ୍ଗରେ ଥିବୁ, ଆଉ ଆପଣ ସେଠି ସନ୍ଧ୍ୟାକୁ ଦେଖିଲା ମାତ୍ରକେ ଆମକୁ ଇସାରା କରିଦେବେ, ବାସ୍ ତାପରେ ଆମେ ଇଜିଲି ସନ୍ଧ୍ୟାକୁ ରିସ୍କ୍ୟୁ କରିବୁ। ଓକେ ଇନ୍ସପେକ୍ଟର, ମୁଁ ରାଜି ଅଛି, ଆପଣ ଖାଲି କୁହନ୍ତୁ ସେ ଜାଗାରେ ପହଞ୍ଚିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ।
ঠিক আছে আসুন মো সাথে। সন্ধ্যা তা মানে রেড লাইট এরিয়ার দিও মামু, ও বহুত বড় ভুল করিদেলি, তমকু নজনাই চালি আসি ও মোটে ঠিক করিনি। মু জানিছি মো ঘর ছাড়ি চালি আসিবা খবর শুনি তমে বহুত কষ্ট পাইথিব, তমে নিশ্চয় মতে ভুল বুঝিথিব মামু, হেলে মো পাখের অন্য কিছু উপায় নথিলা, কোন করিথান্তি মু, তমকু নজনাই আসিবা পাই ও বাধ্য হেলি। কান্দিবিনি, মোটে কান্দিবিনি, এমিতি খালি লুহ গড়ি লাভ কন, বরং এঠু কেমিতি বাহারকু যিবি মোর চিন্তা করিবা উচিত। কিছু রাস্তা নেই, তবে কোন করিবি? এঠু কেমিতি উড়িবু সেই কথা চিন্তা করুছু? হায়রে মো বুলবুল, উড়িবা কথা মোটে চিন্তা কর না, নহলে তো ডেণাকু মু এমিতি কাটিবি যে উড়িবা তো দূরর কথা, আর ফড়ফড় বি হেই পারিবুনি। নাই আন্টি, ওটিকে বাথরুম যাওয়া চাহি, কিছু জালাকি করিবনি তো? দেখ তো বয়স যেতিকি এ ধন্দার মোর সেতিকি দিন হয়েগলা, আর তো ভিয়া নূয় চড়ি মানুষ মু ঠিক জানি, এই আসে জলদি আমাপনে, আর রাতারাতি গোটা বড়িয়া সেক্সি ড্রেস বনাই দে। কালি সন্ধ্যার ইয়ার প্রথম মূল চাল হব। এই ঠিক সে মাপনে, টিকে এক্সপোজ হবাটা নিহাতি জরুরি। এই হয়েগলা মাপ, যা কালি সন্ধ্যা সুদ্ধা ড্রেসটা হয়ে যা দরকার, নহলে তো ড্রেসটা মু উতার দেবি। এই এবে চাল খাইকিরে আরামরে শুই যাব, কাহিকি না কালি রাতি ঠারু তো আও তোতে শোইবাকু সময় মিলিবনি। এই কইলি পরা খা, শুভিলান তোতে খাইবিনি মু, মরিগলে পছে মরিযিবি।
मु लक्ष टंका खर्च करछि तो उपरे आ सेते को असूल न होबा जाए तते मु मरिया को छाड़ देबी। ले चुपचाप खा। ए चुपचाप खा कहू छी। ସେ ଏରିଆକୁ ଯିବା ଅର୍ଥ କାଦୁଅରେ ଗୋଡ଼ ପୁରେଇବା, ବଟ୍ ସନ୍ଧ୍ୟାଙ୍କ ରେସ୍କ୍ୟୁ ପାଇଁ ଆମକୁ ତ ସେ ଏରିଆକୁ ଯିବାକୁ ଏ ସାର୍। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ସେ ଏରିଆଟା ଖାଲି ଦେହ ବ୍ୟବସାୟୀମାନଙ୍କର ନୁହେଁ, ସହରର ବଡ଼ ବଡ଼ କ୍ରିମିନାଲ୍ ମଧ୍ୟ ସେଠି ଭିଡ଼ ଜମାନ୍ତି। ସିଚୁଏସନ୍ ଯାହା ବି ହେଉ ଇନ୍ସପେକ୍ଟର, ଆମକୁ ସାମ୍ନା କରିବାକୁ ହିଁ ପଡ଼ିବ। ଏକ୍ଜାକ୍ଟଲି, ସୋ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମକୁ ସେଠିକି ପ୍ରସ୍ତୁତ ହୋଇ ଯିବାକୁ ହେବ। ସେ ଏରିଆରେ ମୋର ଜଣେ ଲୋକ ଅଛି, ଗୁନା। ଗୁନା ଇଜ୍ ମାଇ ଇନଫର୍ମର। ସେ ହିଁ ପ୍ରତିଶ ବାବୁଙ୍କୁ ନେଇ ଦଲାଲ ସହିତ ଭେଟ କରିବେ। ବଟ୍ ଆପଣ ସେଠିକି ଆପଣଙ୍କ ପରିଚୟ ନେଇ ଯିବେନି, ଅମିତ ସାହୁ ନାଁରେ ଯିବେ, ଯିଏକି ରାୟପୁରରୁ ଆସିଛନ୍ତି। ଆଉ ରାୟପୁରରେ ତାଙ୍କର ବହୁତ ବଡ଼ ବିଜନେସ୍ ଅଛି ବୋଲି ଦଲାଲ ସହିତ ସେ ହିଁ ଆପଣଙ୍କୁ ପରିଚୟ କରେଇବେ। ଗୋଟେ କଥା କ୍ଲିଅର୍ ମନେ ରଖିବେ ପ୍ରତିଶ ବାବୁ, ଆପଣଙ୍କୁ ଝିଅ ଦରକାର ପୁରା ନୂଆ। ଆଉ ଯେପର୍ଯ୍ୟନ୍ତ ଆପଣ ସନ୍ଧ୍ୟାକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଯେତେ ଝିଅ ଦେଖେଇଲେ ବି ଆପଣ ସାଟିସ୍ଫାଏଡ୍ ନ ହେବା ଭଳିଆ ଅଭିନୟ କରିବେ। ବୁଝିଗଲି, ଆପଣ ଚିନ୍ତା କରନ୍ତୁ, ସନ୍ଧ୍ୟାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରିବି। ଗୁଡ୍, ବଟ୍ ଆପଣଙ୍କ ଅଭିନୟ ପୁରା ଜୀବନ୍ତ ହେବା ଦରକାର। ଆଉ ଯଦି ସେମାନେ ଜାଣିନିଅନ୍ତି ତାହେଲେ ଆଉ ସନ୍ଧ୍ୟାକୁ ପାଇବା ସମ୍ଭବ ହେବନି। ସୋ ବି କେୟାରଫୁଲ। ଆପଣ ମୋତେ ଚିନ୍ତା କରନ୍ତୁନି ଇନ୍ସପେକ୍ଟର, ପ୍ରତିଷ୍କ ସାଙ୍ଗରେ ପ୍ରତିଷ୍ଠାପରେ ମୁଁ ବି ଥିବି, ସୋ କିଛି ଅସୁବିଧା ହେବନି। ନ ଆପଣ ସେଠିକି ଯିବେ, କେବଳ ପ୍ରତିଶ ବାବୁ ହିଁ ସେଠିକୁ ଯିବେ। କ'ଣ ପାଇଁ? ବିକଜ ଆପଣ ହେଉଛନ୍ତି ସନ୍ଧ୍ୟାଙ୍କ ଭାଇ, ଆଉ ସନ୍ଧ୍ୟାଙ୍କୁ ସେଠି ସେ ଅବସ୍ଥାରେ ଦେଖି ହୁଏତ ଆପଣ ରିଆକ୍ଟ କରିପାରନ୍ତି, ଯେଉଁଟା ସନ୍ଧ୍ୟାଙ୍କ ପାଇଁ ବହୁତ ବିପଦ। ଏ ମୋମେଣ୍ଟରେ ଆମର କୌଣସି ରିସ୍କ ନେବା ଜମା ଉଚିତ ହେବନି। ଆପଣ ଆମ ସାଙ୍ଗରେ ରହିବେ, କେବଳ ପ୍ରତିଶ ବାବୁ ହିଁ ତାଙ୍କ ସହିତ ଯିବେ। ମମି, କାଲିଠୁ ଆମେ କେହି ଅଫିସ ଯାଇନୁ, ସୋ ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ରହିଯାଇଛି, ସେଇଥିପାଇଁ ମୁଁ ଭାବୁଥିଲି ଅବଶ୍ୟ ଡାଡ଼ିଙ୍କର ଏଇ କଣ୍ଡିସନରେ ମୋର କୁଆଡ଼େ ଯିବା ଉଚିତ ନୁହଁ। ବଟ୍ ନୋ ନୋ ସୁରାଜ, ଇଫ୍ ଅର୍ଜେଣ୍ଟ ୟୁ ଶୁଡ୍ ଗୋ। ଆଉ ଡାଡ଼ିଙ୍କ ପାଇଁ ଚିନ୍ତା କରନା, ମୁଁ ତାଙ୍କ ପାଖରେ ଅଛି। ଥ୍ୟାଙ୍କ ୟୁ ମମି। ମିତୁ, ସୁରାଜକୁ ବ୍ରେକ୍ଫାଷ୍ଟ ଦେ। ମମି ଆପଣ? ନୋ, ମୁଡ୍ ନାହିଁ। ତମେ ତ ଅଫିସ ପଳେଇବ, ହେଲେ ସନ୍ଧ୍ୟାଙ୍କର କ'ଣ ହେଲା ଆମେ ଜାଣିବୁ କେମିତି? ସ୍ୱସ୍ତିକ କି ପ୍ରତ୍ୟୁଷ କେହି ଏପର୍ଯ୍ୟନ୍ତ ଫେରିଲେନି, କି କିଛି ଖବର ବି ଦେଲେନି। ଯିବା ଆଗରୁ ଆଟଲିଷ୍ଟ ବୁଝି ତ ଦିଅ ସେମାନେ ସନ୍ଧ୍ୟାଙ୍କର କିଛି ଖବର ପାଇଲେ କି ନାହିଁ। କିଛି ନ ବୁଝି ଅଫିସ ଗଲେ ସେଠି କ'ଣ ତମେ ଶାନ୍ତିରେ କାମ କରିପାରିବ? କାମରେ ମନ ଲାଗିବ ତ? ମିତୁ, ଆକ୍ଚୁଆଲି ମୁଁ ଅଫିସ ଯାଉନି। ମାନେ ଯଦି ଅଫିସ ଯାଉନ ତାହେଲେ ମମିଙ୍କୁ ମିଛ କାହିଁ କହିଲ? କୁଆଡ଼େ ଯାଉଛ ତମେ? ମୁଁ ସେଇ ସ୍ୱସ୍ତିକ ଆଉ ପ୍ରତିଶ ପାଖକୁ ଯାଉଛି, ବଟ୍ ଏକଥା ତମେ କାହାକୁ କହିବନି, ସ୍ପେଶାଲି ମମିକୁ। କିନ୍ତୁ କ'ଣ ପାଇଁ? ପରେ କହିବି। କ'ଣ ହେଇଛି? ସନ୍ଧ୍ୟାଙ୍କର କିଛି ଖବର ମିଳିଛି? କେଉଁଠି ଅଛନ୍ତି ସିଏ? ତମେ ଏମିତି କଥା ଲୁଚଉଛ କ'ଣ ପାଇଁ କୁହ ନା। ମିତୁ, ମୁଁ କିଛି ଲୁଚଉନି କି କିଛି ଜାଣିନି। ସତ କଥା ହେଲା ସନ୍ଧ୍ୟା ବିଷୟରେ ଜାଣିବାକୁ ମୁଁ ବି ଚାହୁଁଛି, ବଟ୍ ଏମିତି ଘରେ ବସି ବାଇ ଫୋନ୍ କଥା ହେଲେ ମୁଁ ସାଟିସ୍ଫାଏଡ଼୍ ହେଉନି। ସୋ ମୋତେ ପ୍ରତ୍ୟୁଷ ଆଉ ସ୍ୱସ୍ତିକ ପାଖକୁ ଯିବାକୁ ହେବ। ହଁ ଯାଅ, ହେଲେ ସନ୍ଧ୍ୟାଙ୍କ ବିଷୟରେ କିଛି ଖବର ମିଳିଲେ ତୁମକୁ ପ୍ରଥମେ ଜଣାଇବି, ଚିନ୍ତା କରନି। କିନ୍ତୁ ଯିଏ ବି ପଚାରିବ ତୁମେ କହିବ ମୁଁ ଅଫିସ୍ ଯାଇଛି। ଆସୁଛି। ସନ୍ଧ୍ୟା ମିଳିଯିବେ ନା?
ଅଛୁ। ସନ୍ଧ୍ୟା ନ ମିଳିଲେ ବହୁତ ବଡ଼ ଅନର୍ଥ ହେଇଯିବ ସ୍ୱରାଜ। ଜାଣିଛି, ତମେ ଭଗବାନଙ୍କୁ ଡାକ କେମିତି ସନ୍ଧ୍ୟା ମିଳିଯାଉ, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ତାଙ୍କ ଉପରେ ତ ସବୁ ଛାଡ଼ି ବସିଛି, ତାଙ୍କ ଇଚ୍ଛା, ସେ ଯାହା କରିବେ, ମାରିଲେ ମାରିବେ, ତାରିଲେ ତାରିବେ। ଦେଖେ ତାକୁ କେତେ ଶାନ୍ତ ସରଳ ଝିଅଟା, ଆକୁ ଦେଖିଲେ ମୋ ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଏ ଧନ୍ଦାକୁ ଆସିଥିଲି ଠିକ ଆରି ପରିକା ଥିଲି, ସିମ୍ପଲ। ପ୍ରଥମେ ପ୍ରଥମେ ମୁଁ ବି ଡରୁଥିଲି, ଚିଲଉଥିଲି, କାନ୍ଦୁଥିଲି, ଆଉ ଏ ଧନ୍ଦାକୁ ବହୁତ ଘୃଣା କରୁଥିଲି। ତ ଏଠିକି ଆସିଲା ପରେ ସେସବୁ ଛାଡ଼ି ଚାଲିଗଲା, ନା ସେ ପିଲାଳି ଆମି ରହିଲା, ନା ଶାନ୍ତଶିଷ୍ଟ ହୋଇକି ରହିଲି। ସେଇ ଶାନ୍ତଶିଷ୍ଟ ଝିଅଟା ଆଜି ତୁମମାନଙ୍କର ମ୍ୟାଡ଼ାମ୍ ବନିଗଲା। ଯାହା ବି କୁହ ମ୍ୟାଡ଼ାମ୍, ଆଜି ବି ତୁମେ ମସ୍ତ ଆଇଟମ୍ ଲାଗୁଛ। ଏଠିକି ଆସିଲା ପରେ ସମସ୍ତେ ଆଇଟମ୍ ବନିଯାଆନ୍ତି, ଆଉ ସବୁ ପରିଚୟ କୁଆଡ଼େ ହଜିଯାଏ। ଆଉ ଟିକେ ପରେ ଇଏ ବି ହେଇଯିବ ଆଇଟମ୍। ଆରେ ଡର ନା, ମୁଁ ଏ ଯାଏଁ ତତେ କେହି ଛୁଇଁ ନାହାନ୍ତି, ଆଜି ତୁ ଛୁଆଁ ହବୁ, ଆଉ ତାପରେ ବାହାର ଦୁନିଆ ପାଇଁ ସବୁଦିନ ପାଇଁ ଅଛୁଆଁ ହେଇଯିବୁ। ଏ ନନ୍ଦିନୀ, ନେଇ ଯାଆକୁ ସଫା ସୁତୁରା କରିକି ଭଲ କିରି ସଜେଇ ଦେ। ଆଉ ଦେଖ ଏ ଶାଢ଼ୀଟା ଆକୁ ଫିଟିଂ ହେଉଛି କି ନାହିଁ, ମୁଁ ଫୋନ୍ କରିକିରି ଆ ପାଇଁ ବୁକିଂ ରେଡି କରୁଛି। ଏଇ ଭଲ କି ସଜେଇ ଦେ, ଯେମିତି ପୁରା ମୋଷ୍ଟ ଆଇଟମ୍ ଲାଗିବ। ଏଇ ଚାଲ ଚାଲ, ବେଶୀ ଆଉ ନ ଖାଇବାକୁନି, ଯା ବାଥରୁମ୍ ଯା, ଆଉ ଫ୍ରେସ୍ ହେଇଯା, ଆକୁ ପିନ୍। ମହାରାଣୀ ନା ଯେ ମୁଁ ତତେ ସଜେଇ ଦେବି, ଯା ଏଠୁ, ତୋ ଚକର ପଳେ ନା ମୋର ବି ଗରାଖୀ ମାନେ ପଳେଇବି। ମତେ ଏଠୁ ଯିବାକୁ ଦିଅ ପ୍ଲିଜ, ମୋ ଉପରେ ଟିକେ ଦୟା କର, ମୁଁ ତମ ସାନ ଭଉଣୀ ଭଳିଆ ହେବି, ତମେ ମୋ ଜୀବନ କେମିତି ନଷ୍ଟ କରନି, ପ୍ଲିଜ ମତେ ଏଠୁ ଯିବାକୁ ଦିଅ, ମୁଁ ଏସବୁ କରିପାରିବିନି। ସେମିତି ଝିଅ ନୁହଁ, ବହୁତ ବଡ଼ ସ୍ୱପ୍ନ ନେଇ ମୁଁ ଏ ସହରକୁ ଆସିଥିଲି, ମୋ ସ୍ୱପ୍ନକୁ ତମେ ଏମିତି ଭାଙ୍ଗନି। ହଁ ରେ, ଏଠି ତ ଯେଉଁମାନେ ଅଛନ୍ତି ସେମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ଏଠି ତତେ ଶୋଇବନି, ଏଠି ସ୍ୱପ୍ନ କ'ଣ ଦେଖିବୁ, ହଁ ତୁ ବି ଆଜି ସ୍ୱପ୍ନ ଦେଖିବା ଭୁଲିଯା। ପ୍ଲିଜ ମୋତେ ହେଲ୍ପ କର, ମୁଁ ତମ ସାହାଯ୍ୟ ମୋଟେ ଭୁଲିବିନି। ଦେଖ ମୁଁ ଯଦି ଏଠୁ ବାହାରକୁ ଯିବି ତାହେଲେ ମୋ ମାମୁଙ୍କୁ କହି ତମକୁ ବି ଏଠୁ ନେଇଯିବି। ଆଚ୍ଛା, ତୁ ସତ କହୁଛୁ, ତୋ ମାମୁଁ କ'ଣ ପୋଲିସ ବାଲା? ନାଇଁ, ମୋ ମାମୁଁ ବହୁତ ବଡ଼ ଲୋକ, ବହୁତ ବଡ଼ ବିଜନେସମ୍ୟାନ୍। ଆରେ ସତ, ତୋ ମାମୁଁ ପାଖରେ ତ ବହୁତ ପଇସା ଥିବ? ହଁ ବହୁତ ପଇସା ଅଛି, ତ
ତାହେଲେ ଚାଲ ନା ତୋ ମାମୁଁକୁ ଏଠି ଡକା, ଗୋଟେ ରାତିରେ ମୁଁ ତମକୁ ବହୁତ ଖୁସି କରେଇଦେବି। ମଜା ଲୁଟିବ ତ ମାମୁଁ ମଜା। ଏଇ କହ ନା ତୋ ମାମୁଁ ମତେ ରାତି କେତେ ପଇସା ଦେବ, ହଜାରେ ଦୁଇ ହଜାର ନା ପାଞ୍ଚ ହଜାର, କହ ନା କେତେ ପଇସା ଦେବ। ତୁ ମତେ ମାଇଲୁ, ଏ ନନ୍ଦିନୀକୁ ମାଇଲୁ, ଏଇ ମୁଁ ତତେ ମାରିଦେବି। ତୁ ମୋ ମାମୁଁ ଘରେ ଏମିତି କଥା କହୁଛୁ, ଛାଡ଼ିବିନି ମୁଁ ତତେ।